ଚାମ୍ପିଅନଟା ଜିତି ସାରିଲା ପରେ ଖୁସି ତ ବହୁତ ଲାଗୁଛି, ଆଉ ମାନେ ବୟାନ କରିହେଉନି ଖୁସିଟା କେଉଁ ଭଳିଆ। ଆପ୍ଲାଏ କରିବାର ଇଏ ହେଲା, ମୁଁ ସବୁବେଳେ ମୁଁ ଭାବେ କି କିଛି ଗୋଟେ କମ୍ପିଟିସନ୍ ହେବ ଯଦି ସ୍ପେସ୍ରେ, ତ ମୁଁ ଆପ୍ଲାଏ କରିବି। ମାନେ ମୁଁ ବହୁତ ବର୍ଷ ହେଲା ଟ୍ରାଏ କରୁଥିଲି, ମୁଁ କ୍ଲାସ୍ 3-4 ଥିଲି ଟ୍ରାଏ କରୁଥିଲି କି ଅଲମ୍ପିଆଡ଼ ହୁଏ, ତ ସେ ସବୁବେଳେ ଲେଖନ୍ତି କ୍ଲାସ୍ 5-12। ତ ମୁଁ 5 କ୍ଲାସ୍ରେ ଯେତେବେଳେ ହେଲି, ତ 5 କ୍ଲାସ୍ରେ ଅଲଗା ଅଲଗା ଅଲମ୍ପିଆଡ଼ ଚକ୍କରରୁ ମୁଁ କରିପାରିଲିନି। କୋଭିଡ଼୍ରେ ମୁଁ ବହୁତ ଇଣ୍ଟରନେଟ୍ ସହିତ ଏକ୍ସପୋଜ୍ ହେଲି। ତାପରେ କ୍ଲାସ୍ 8ରେ ଫାଇନାଲି ମୁଁ ଆପ୍ଲାଏ କରିଥିଲି ଇଣ୍ଡିଆନ୍ ସ୍ପେସ୍ ସାଇନ୍ସ ଅଲମ୍ପିଆଡ଼ରେ। ଆହୁରି ବହୁତ ସାରା ଅଲମ୍ପିଆଡ଼ ଥିଲା କିନ୍ତୁ ତାଙ୍କ ଡେଟ୍ ପଳେଇଥିଲା। ତ ଏଇସବୁ ଅଲମ୍ପିଆଡ଼କୁ ମାନେ ମୁଁ ଯେତେବେଳେ ଆପ୍ଲାଏ କଲି, ତାଙ୍କର ରେଜିଷ୍ଟ୍ରେସନ୍ ଫିସ୍ 1500 ଥିଲା ଫର୍ ଦ ପ୍ରିଲିମିନାରୀ ରାଉଣ୍ଡ। ସେ ପ୍ରିଲିମିନାରୀ ରାଉଣ୍ଡଟା ହେଇଥିଲା 25 ସେପ୍ଟେମ୍ବର। ତ ଆମେ ତାର ଏକ୍ଜାମ୍ଟା ଦେଲୁ, ଏକ୍ଜାମ୍ଟା ଦେଇସାରିଲା ପରେ ସେଇଠି ମାନେ ଅନଲାଇନ୍ ଥିଲା, ସେଇଟା ମାନେ ଲ୍ୟାପଟପ୍ରେ ତମେ ଦେଖିକି ତମେ ଆନ୍ସର୍ କହିବ, ସେମାନେ ଇନପୁଟ୍ ଦେବେ। କ୍ୟାମେରାକୁ ଯଦି ଆମେ ଅନେଇବାନି ଆଉ ସିଆଡ଼େ ଅନେଇବା, ତ ସିଏ ଆମର ନେଗେଟିଭ୍ ମାର୍କିଂ ଦେବେ। ତ ମାନେ ତମେ ଡିସ୍କ୍ୱାଲିଫାଏ ଆଟ୍ ଦ ମୋମେଣ୍ଟ, ସେଇଠି ଡିସ୍କ୍ୱାଲିଫାଏ ହେଇଯିବେ। ତ ଭଗବାନଙ୍କ ଦେହରୁ ମାନେ ମୁଁ ସେ କ୍ୟାମେରାକୁ ହିଁ ଅନେଇକି ଆନ୍ସର୍ ଦେଉଥିଲି। ତାପରେ ଏଇ ରାଉଣ୍ଡଟା ସରିଗଲା, ଆମେ ବହୁତ ନର୍ଭସ୍ ଥିଲୁ। କିଛି ଦିନ ପରେ ରେଜଲ୍ଟ ଆସିଲା କି ସିଲେକ୍ଟେଡ଼ କି ନୁହେଁ। ଆମେ ତାଙ୍କ ୱେବସାଇଟ୍ରେ ଯାଇକି ଚେକ୍ କଲୁ, ଭଗବାନଙ୍କ ଦ୍ୱାରା ଆମେ ସିଲେକ୍ଟ ହେଇଯାଇଥିଲୁ, ମୁଁ ସିଲେକ୍ଟ ହେଇଥିଲି। ଆଉ ସେଇଟା ଥିଲା 27, 28, 29 ଡିସେମ୍ବର। ଆଉ ସେଇଟା 3 ଡେଜ୍ର ୱାର୍କସପ୍ ଥିଲା, ଆଉ ସେ 3 ଦିନର ୱାର୍କସପ୍ରେ ଆପଣଙ୍କୁ ଟ୍ରେନିଂ ଦିଆହେବ, ଆଉ ସେଇ ବେସିସ୍ରେ ଆପଣଙ୍କର ଏକ୍ଜାମ୍ ନିଆହେବ। ଆପଣ କେତେ ଟ୍ରେନିଂରୁ ଶିଖିଛନ୍ତି, ଆପଣ କେତେ ବୁକ୍ରୁ ଶିଖିଛନ୍ତି, ଆଉ ବୁକ୍ କଥାରେ ମନେ ପଡ଼ିଲା, ତାଙ୍କ ବୁକ୍ଟା ଆମେ ପ୍ରିଲିମିନାରୀ ରାଉଣ୍ଡ ପାଇଁ କିଣିପାରିଲୁନି, କାହିଁକିନା ତାଙ୍କର ପ୍ରୋସେସ୍ଟା ଟିକିଏ ଅଲଗା ଥିଲା। ବ୍ୟାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆକାଉଣ୍ଟ ଦେବାର ଥିଲା, ତ ଆମେ କରିପାରିଲୁନି। ମେନ୍ ଏକ୍ଜାମ୍ ବେଳେ, ଫାଇନାଲ୍ ଏକ୍ଜାମ୍ ବେଳେ କ'ଣ ନା, ଫାଇନାଲ୍ ଏକ୍ଜାମ୍ ବେଳେ ଆମେ ମୋର ଦିଦି ଗୋଟେ ଥିଲେ, ସିଏ ହେଲ୍ପ କଲେ ମୋତେ ଏକ୍ଜାମ୍ ଦେବା ପାଇଁ, ଆଉ ମାନେ ଏକ୍ଜାମ୍ ପାଇଁ ବୁକ୍ କିଣିବା ପାଇଁ। ତ ବୁକ୍ ଆମେ କିଣିଲୁ ବହୁତ ଲେଟ୍ରେ, ତାପରେ ଲାଷ୍ଟରେ ଆମେ ଟ୍ରେନ୍ରେ ଯାଉଛୁ, ବୁକ୍ ପଢ଼ିକି ମୁଁ ଏକ୍ଜାମ୍ ଦେଇଥିଲି। ମାନେ ସ୍ପେସ୍ ସାଇନ୍ସର ନଲେଜ୍ ଥିଲା ବୋଲି ମୁଁ ସିଲେକ୍ଟ ହେଇଥିଲି ବୋଧେ। ଆଉ ବୁକ୍ ପାଇସାରିଲା ପରେ ମୁଁ ମାନେ ଏ ନଲେଜ୍ଟାକୁ ଇମ୍ପ୍ରୁଭ୍ ମୁଁ କରିପାରିଲି। ଆଉ ଆମେ ଟ୍ରେନ୍ରେ ପଢ଼ିଲୁ, ଆଉ କୋଚିଂ ଯେଉଁ ଆଜିକାଲି ହେଉଛି ଆଷ୍ଟ୍ରୋଫିଜିକ୍ସ କୋଚିଂ, ସ୍ପେସ୍ କୋଚିଂ, ନାହିଁ ମୋ ପାଖରେ ଏତେ ଟାଇମ୍ ବି ନଥିଲା, ଆଉ ମୋ ପାଖରେ ଇଏ ବି ନଥିଲା ଅପରଚ୍ୟୁନିଟି କି ମୁଁ ସ୍ପେସ୍ ସାଇନ୍ସର କୋଚିଂ ନିଏ। ପ୍ରିଲିମିନାରୀ ରାଉଣ୍ଡରେ ମୋର ଦେନ୍ 5000 ୟା 6000 ଷ୍ଟୁଡ଼େଣ୍ଟସ୍ ଥିଲେ, ତାଙ୍କ ଦେହରୁ ଫାଇନାଲ୍ ରାଉଣ୍ଡ ପାଇଁ 50 ଷ୍ଟୁଡ଼େଣ୍ଟସ୍ ଶର୍ଟଲିଷ୍ଟ ହେଇଥିଲେ। ଆଉ ସେ 50 ଷ୍ଟୁଡ଼େଣ୍ଟସ୍ ଇଣ୍ଡିଆର ଟପ୍ ସ୍ପେସ୍, ମାନେ ସେମାନଙ୍କର ଇଣ୍ଟରେଷ୍ଟ ସ୍ପେସ୍ରେ ବୋଧେ ମୋଠୁ ବେଶୀ ୟା ବୋଧେ ମୋର ଯେତିକି ଥିଲା, ମାନେ ସେମାନେ ବି ସେତିକି ଏନ୍ଥୁସିଆଷ୍ଟ ଥିଲେ ସ୍ପେସ୍ ପାଇଁ, ମାନେ ଏକ୍ଜାମ୍ ଦେବା ପାଇଁ। ତ 50 ଷ୍ଟୁଡ଼େଣ୍ଟସ୍ ଥିଲେ ସେଠି। ମୁଁ ଆମର ସେତେବେଳେ ଭାଷଣ ଦେଉଥିଲେ, ମାନେ ଯେଉଁ ସ୍ପିଚ୍ ଦିଅନ୍ତି ଇଏ ମାନେ ଚିଫ୍ ଗେଷ୍ଟ ମାନେ, ତ ଚିଫ୍ ଗେଷ୍ଟ ମାନେ ଯେତେବେଳେ ସ୍ପିଚ୍ ଦେଉଥିଲେ ସେତେବେଳେ ମୁଁ ବହୁତ ନର୍ଭସ୍ ଥିଲି। ତାପରେ କିଛି ସମୟ ପରେ ସେମାନେ କହିଲେ, ଆର୍ ୟୁ ଏକ୍ସାଇଟେଡ଼୍ ଫର୍ ଦ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେସନ୍? ତ ମୁଁ କହିଲି, ନଟ୍ ଏକ୍ସାଇଟେଡ଼୍ ବଟ୍ ଆଇ ଏମ୍ ନର୍ଭସ୍। ତ ମୁଁ ନର୍ଭସ୍ ଥିଲି ସେତେବେଳେ। ତାପରେ ସେମାନେ ଜୁନିୟର୍ କ୍ୟାଟେଗୋରୀର ଦେଲେ, କ'ଣ ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ କଲେ, 3rd, 2nd, 1st। ତାପରେ ଯେତେବେଳେ ସିନିୟର୍ କ୍ୟାଟେଗୋରୀ ଆସିଲା, 3rd ମୋର ଗୋଟେ ସାଙ୍ଗ, ତାଙ୍କ ନାଁ ତନିଶ ଗର୍ଗଟେ, ସିଏ ମୋର ଗୋଟେ ଭଲ ସାଙ୍ଗ, ସିଏ 3rd ପାଇଲେ। ମୁଁ କହିଲି, ଆରେ ଇଏ ତ 9th କ୍ଲାସ୍ର, ଇଏ ପାଇଗଲେ ମାନେ ଇଏ ତ ସେ ବହୁତ ଭଲ ପଢ଼ନ୍ତି, ମାନେ ସେ କୋଚିଂ ନେଇଛନ୍ତି 2 ଇୟର୍ସ ୟା 6 ମନ୍ଥସ୍, ଆଇ ଡୋଣ୍ଟ ନୋ, ମାନେ ପାଇଛନ୍ତି। ତାପରେ 2nd ପ୍ରାଇଜ୍ ବି ମହାରାଷ୍ଟ୍ରର ଗୋଟେ ପିଲା ପାଇଲେ। 1st ପ୍ରାଇଜ୍ ଯେତେବେଳେ ଆନାଉନ୍ସ ହବ ଯାଉଥିଲା, ସେ କହିଲେ, ଏନି ଗେସ୍? ମୁଁ ସେତେବେଳେ ମାମାଙ୍କ ହାତରେ ନେଇକି ମୋ ହାର୍ଟ ପାଖରେ ରଖିଥିଲି, ହାର୍ଟ ତା ଧକ୍ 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 ବହୁତ ସ୍ପିଡ଼୍ରେ ହେଉଥିଲା। ତାପରେ 1st ପ୍ରାଇଜ୍ ଯେତେବେଳେ ଆନାଉନ୍ସ କଲେ, ମାନେ ସମସ୍ତେ ଚିଲେଇଲେ, କାହିଁକିନା କେହି ବି ଏକ୍ସପେକ୍ଟ କରିନଥିଲେ କି ମୁଁ ପାଇବି ବୋଲି। ଭିତରୁ କିଛି ଗୋଟେ ଥିଲା କି ମୋତେ ଲାଗୁଥିଲା କି ମୁଁ ପାଇବି ବୋଲି, ତ ସେଇଥିପାଇଁ ମୁଁ ମୋ ବେଷ୍ଟ ଦେଇଥିଲି, ଟ୍ରାଏ କରିଥିଲି କି ମୁଁ ପାଇବି ବୋଲି। କିନ୍ତୁ ଏତେ କମ୍ପିଟିସନ୍, ବିକଜ୍ 8th, 9th, 10th, ମୁଁ 9th, 10th ଛୁଆଙ୍କ ସହିତ କମ୍ପିଟିସନ୍ ଦେଉଥିଲି ବୋଲି କେଉଁ ପଏଣ୍ଟରେ ମୋତେ ଲାଗିଥିଲା କି ମୁଁ ପାଇବିନି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ପାଇଲି। କ୍ୱେଶ୍ଚିନ୍ ମିଡ଼ିୟମ୍ରୁ ହାର୍ଡ଼ ଲେଭେଲ୍ର ଥିଲା, ମାନେ ଥିଲା ଟିକେ ଲେଭେଲ୍ର ଥିଲା, ସେଇ ଲେଭେଲ୍ର ସ୍ପେସ୍ ଉପରୁ ଆସୁଥିଲା, ଆଉ ମାନେ ଇଣ୍ଡିଆର ସ୍ପେସ୍ ଉପରେ ଆସୁଥିଲା, ବାହାରୁ ବି ଆସୁଥିଲା, କେଉଁ ମାନେ ସ୍ପେସ୍ ଯାଇଥିଲେ କେତେବେଳେ, ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଥିଲା। ସ୍କୁଲ୍ରେ କହିବାକୁ ଗଲେ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ। ଆମ ପ୍ରିନ୍ସିପାଲ୍ ସାର୍ ମାଥ୍ୟୁ ଥମସ୍ ସାର୍, ଆଉ ଆମ ଭାଇସ୍ ପ୍ରିନ୍ସିପାଲ୍ ମ୍ୟାମ୍ ନୀତା ମ୍ୟାମ୍,
ଆଉ ସେ ସମସ୍ତେ ଆମକୁ ବହୁତ ସପୋର୍ଟ କରିଥିଲେ, ଆଉ ଏସ୍ପେଶିଆଲି ମୋ ଟିଚର୍ସ, ସେମାନେ କହୁଥିଲେ କି ତୁ ଯା, ଆମେ ତ ସପୋର୍ଟରେ ଅଛୁ, କିଛି ବି ଡାଉଟ୍ ହେଲେ ଆମକୁ ପଚାରିବୁ। ତ ସମସ୍ତେ ମୋତେ ପ୍ରୋତ୍ସାହିତ କରୁଥିଲେ କି ମୁଁ ଜିତେ। ତ ତାଙ୍କ ସପୋର୍ଟ ନଥିଲେ, ମୁଁ ସବୁବେଳେ ଏକ୍ଜାମ୍ ଦେବା ପୂର୍ବରୁ ଭାବୁଥିଲି କି ଯଦି ମୁଁ ନ ପାଇଲି ତାଙ୍କୁ ଜବାବ କ'ଣ ଦେବି। ସେମାନେ ଏତେ ମୋତେ ପ୍ରୋତ୍ସାହିତ କରିଥିଲେ, ତ ଯଦି ମୁଁ ନ ପାଇଲି ତ ମୋତେ ମାନେ କ'ଣ ଭଳିଆ ଲାଗିବ। ତ ସେଥିପାଇଁ ସେଇ କଥା ଭାବି ଭାବି ମୁଁ ବୋଧେ ପାଇଛି ଆଜି ସେଇ ମାନେ ସଫଳତାର ଇଏ ହେଇଛି। ମୁଁ ପ୍ରାଇଜ୍ ପାଇଲି, ତାପରେ ସାର୍ ମ୍ୟାମ୍ଙ୍କୁ ଫୋନ୍ କରି କହିଥିଲି, ପ୍ରିନ୍ସିପାଲ୍ ସାର୍କୁ ମୁଁ ମାନେ ପର୍ସନାଲି ଫୋନ୍ କରି କହିଥିଲି କି ସାର୍ ଆଇ ଗଟ୍ ଦ ଫର୍ଷ୍ଟ ପ୍ରାଇଜ୍ ଇନ୍ ଦ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଅଫ୍ ଇଣ୍ଡିଆନ୍ ସ୍ପେସ୍ ସାଇନ୍ସ ଅଲମ୍ପିଆଡ଼। ସେ ବହୁତ ଖୁସି ହେଲେ, କହିଲେ କି ମୋତେ ଫଟୋ ଆଉ ଭିଡ଼ିଓ ପଠାଅ। ତ ସେମାନେ ବହୁତ ଖୁସି ହେଲେ, ମୁଁ ବି ବହୁତ ଖୁସି ହେଲି କି ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ଖୁସି ତ ବହୁତ, କିନ୍ତୁ ଏଇଟା ଲାଷ୍ଟ ନୁହେଁ, ଏହାଠୁ ବହୁତ ଆଗକୁ ଆଉ ତାକୁ ଯିବାର ଅଛି। ଏଇଟା ଫାର୍ଷ୍ଟ ଷ୍ଟେପ୍ ଗୋଟେ, ସେ ନିଶ୍ଚିତ ମୁଁ ସେ ଯେଉଁ ଆମ ସାର୍ମାନଙ୍କର ଆଶୀର୍ବାଦ, ତାଙ୍କ ମାଆର କଷ୍ଟ ଆଉ ବଡ଼ ଲୋକମାନଙ୍କର ଆଶୀର୍ବାଦ ନେଇକି ସେ ଆହୁରି ଏଇ ସ୍ପେସ୍ ସାଇନ୍ସରେ ବହୁତ ଆଗକୁ ଯାଉ। ଆଉ ସେଇ ଦିନର ଯେଉଁ ଖୁସିଟା ବହୁତ ହୁଏତ କହିହେବନି ଯେ ମାନେ ଲୋମ ଟାଙ୍କୁରା ଯେଉଁ କ୍ଷଣ ସେମିତି ଲାଗୁଥିଲା। ସେତେବେଳେ ଆମେ ବିଶ୍ୱାସ ବି କରିନଥିଲୁ ଯେ ଅଲ୍ ଓଭର୍ ଦ ଇଣ୍ଡିଆରୁ ଏତେ ଲୋକ ଆସିଛନ୍ତି। ଇଭେନ୍ ସିଏ ନର୍ଭସ୍ ଥାଇପାରେ ନଥାଇପାରେ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ନର୍ଭସ୍ ଥିଲି ନା ସେ ମିନ୍ସ ଏଇଠୁ ଯାଇକି କ'ଣ ପ୍ରିପେୟାର କରିଛି କ'ଣ ନାହିଁ, ଆଉ ସିଏ ପାଇବ ଆଉ ଇଭେନ୍ ଦ ଫାର୍ଷ୍ଟ ପ୍ରାଇଜ୍ ଇଜ୍ ଅ ଫାର୍ଷ୍ଟ ରାଙ୍କ୍, ଦିସ୍ ମୋମେଣ୍ଟ ଇଜ୍ ମିନ୍ସ ଅସମ୍ ଫର୍ସ୍। ମୁଁ ତ ବାହାରେ ରୁହେ କିନ୍ତୁ ଓଡ଼ିଶାକୁ ତ ସବୁବେଳେ ମୁଁ ମିସ୍ କରେ, ଆଉ ମୁଁ ସେଇ ଜିନିଷଟା ମୋ ମାନେ ଏଇ ଆମ ଓଡ଼ିଶାର ସବୁ ଯେଉଁ ପିଲାମାନଙ୍କ ଭିତରେ ମୁଁ ଦେଖିବାକୁ ଚାହେଁ। ଓଡ଼ିଶା ଇଜ୍ ଦ ବେଷ୍ଟ, ସେ ଓଡ଼ିଶାର ଶାଗ ଭଲ, ଓଡ଼ିଶାର ସବୁ ଜିନିଷ ଶାଗ ମୁଗ ସବୁ ଭଲ। ସୋ ଆମେ ଯେଉଁଟା ବାହାରେ ହେଉଛୁ, କିନ୍ତୁ ଓଡ଼ିଶା ପାଇଁ ଗର୍ବ ହେବାର ଏବେ ବୋଧେ ପୁରା ଗର୍ବ ହେବାର ଏବେ ଇଏ ଆସିନି। ଓଡ଼ିଶାକୁ ଗର୍ବ କରିବା ପାଇଁ ଆହୁରି ତାକୁ ଆଗକୁ ଯିବାକୁ ପଡ଼ିବ। ଆପଣମାନଙ୍କର ସମସ୍ତଙ୍କର ବ୍ଲେସ୍ ଦରକାର, ଭଗବାନ ଜଗନ୍ନାଥଙ୍କର ବ୍ଲେସ୍ ଦରକାର। ବ୍ଲେସ୍ ହେଲେ ସେ ଆହୁରି ଆଗକୁ ଯିବ, ଗୋଟେ ଭଲ ସାଇଣ୍ଟିଷ୍ଟ ହେଲେ ସମସ୍ତେ ଆମେ ଖୁସି ହେଇପାରିବୁ ଆଉ ଓଡ଼ିଶାରୁ ଗୌରବାନ୍ୱିତ କରିପାରିବୁ।